କିନ୍ତୁ ମୋହନ ସରକାରଙ୍କୁ ଏତିକି ଅନୁରୋଧ ସେ ଜନ୍ଦା ଆଉଥରେ ବି ପରୀକ୍ଷା କରନ୍ତି ଭଲ କିନ୍ତୁ ଏଠି ସବୁ ଦୁର୍ନୀତି ହେଉଛି ରାଜନୀତି ସବୁ ବହୁତ ମାନେ ସବୁ ନାଚ ନୃତ୍ୟରେ ସବୁ ଏସବୁ ହେଉଛି କିନ୍ତୁ ସିଏ ପରିଶ୍ରମ କରିକି ଦିନ ରାତି କରିକି ପରିଶ୍ରମ କରୁଛନ୍ତି କିନ୍ତୁ ସିଏ ସଫଳତା ପାଉନାହାନ୍ତି କିନ୍ତୁ ଆଉଥରେ ପରୀକ୍ଷା ଆପଣ କାହା ସହିତ ଆସିଛନ୍ତି? ମୋ ଝିଅ ସହିତ ଝିଅକୁ କେତେ ପରିଶ୍ରମ କରିବାରେ ଆପଣ ଦେଖିଛନ୍ତି? ଦିନ ରାତି କରିକି ପରିଶ୍ରମ କରୁଛି ରାତିରେ ଖାଇବା ଶୋଇବା ଭୁଲି ଯାଉଛନ୍ତି ପିଲାମାନେ କେତେ ପରିଶ୍ରମ କରୁଛନ୍ତି ଯଦି ଅଫଲାଇନରେ ମାନେ ପରୀକ୍ଷା କରିବେ ସେଠି ଆହୁରି ଟିକେ ସୁବିଧା ହୁଅନ୍ତା। ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କ ଝିଅ ଭଲ ମାର୍କରେ ପାସ୍ ହେଇପାରିବ? ହଁ ମୋର ଚେଷ୍ଟା ଯେତିକି ମୋ ଝିଅ କରିଛି ମୋର ଅନୁମାନ ନିଶ୍ଚୟ ସେ ପରିଶ୍ରମ କରିଛି ତାର ଫଳ ନିଶ୍ଚୟ ସେ ପାଇବ କାଶ ହେଇପାରିବ। ତ ଏଇଠି ତାହେଲେ ଚାଲିଛି କ'ଣ ଅଯୋଗ୍ୟ ପିଲାମାନଙ୍କୁ ସେମାନେ ମାର୍କ ଭଲ ମାର୍କ ଦେଇ ଦେଉଛନ୍ତି? ନାଞ୍ଚ କାରବାର ସବୁ ଚାଲିଛି ସମ୍ଭବ ନହେଲେ ଏନ୍ଏସ୍ର କାହିଁ ହୁଅନ୍ତା।